ଏଇଟା ଶୀତ ଟାଇମ୍ରେ ଆସେ, ଗରମ ପଡ଼ିଲେ ତାଙ୍କ ଦେଶକୁ ପଳେ ପୁଣି ବିଦେଶର। ଏତେ ପକ୍ଷୀ ଗୋଟେ ପତ୍ର ନାହିଁ ଦେଖିଛ ନା, ତା ଭିତରେ ଦେଖିଛ ନା ଚଉ ହୋଇ ଦେଖୁନ, ତା ଭିତରେ ଦେଖୁନ ପୁରା ବସି ରହିଛି ବୁଝିତାର। ଗେଣ୍ଡାଳିଆ ନଲୁ ମୋବାଇଲ ଧରୁଥିବ ଗେଣ୍ଡାଳିଟା କଳା ଥିବ, ଏଇଟା ହ୍ୱାଇଟ୍ ଗଲେ ସେଇଭଳିଆ ଦେଖିବା ପିଦ, ତା ଭିତରେ ପ୍ରବଳ ଦେଖୁଛନ୍ତି ଧଳା ତଳେ ଉପରେ ଆଜ୍ଞା। ଖରାଦିନ ତାଙ୍କ ପଳେଇବେ ଗାଁକୁ ପଳେଇବେ, ଖରାଦିନ ତାଙ୍କ ଗାଁକୁ ପଳେଇବେ ପୁଣି। ହଁ ଉଡ଼ିବନି କାହିଁକି, ସବୁ ତ ଉଡ଼ିବ ଆଉ ସବୁ ଗୋଟେ ଜାତିର ଭୋଗ। ଗେଣ୍ଡାଳ ତ ଏତେ ବଡ଼ ବଡ଼ ହବ, ପୁରା 10 କିଲୋ 15 କିଲୋ ଏଇ ଖାଇବୁନୁ, ସେ ବସି ବସି ତା ଝାଡ଼ର ସିଏ ଏସି ପତ୍ରଟା ନଷ୍ଟ ହେଇଯାଉଛି ବୁଝିପାରୁଛ, ବୁଝିପାରିଲ ସାର। ଏଇଭଳି ବୁଡ଼ି ବୁଲେଇବ, ଏଇଟା ପାରାଦୀପ ଯାଇଛି ଖରସୁଦିଆ। ହଁ ହଁ ପାରାଦୀପ ଯାଉଛି ଏପଟଟା, ନା ଏଇଠୁ ତାଙ୍କର ଘାଟି କରିଛନ୍ତି ଆଉ ଘର କରିଛନ୍ତି ତାଙ୍କ ମନ ଆଉ ଭିତରେ ଯାଇଛନ୍ତି, ବାଟ ନାହିଁ ପା, ବାଟ କଲେ ଯାଇଥାନ୍ତି ଭଲ ହେଇଥାନ୍ତା, ବାଟ କରୁନାହାନ୍ତି ଆଜ୍ଞା। ଆଉ ଆଗକୁ କିଛି ନାହିଁ ପା, ଆମେ ଆଗକୁ ସେଠି ଯିବା, ମେନ୍ ଜାଗାକୁ ଯିବା ଏବେ, ଆଗକୁ କିଛି ନାହିଁ ସାର, ସମୟ ନଷ୍ଟ କଲେ କିଛି ଲାଭ ନାହିଁ ସାର, ଭିତରେ ନାହିଁ ଯିବା ପା, ସେଠି ଚାଲନ୍ତୁ ସେଠି ଏନ୍ଜୟ କରିବା ଆମେ, ଏଇଟା ସେଞ୍ଚୁରିଟା ରହିଛି ଖାଲି, ଏଇଟା ପକ୍ଷୀ ଆସୁ ବୋଲେ ଆପଣଙ୍କୁ ଘୁରିବା କଥା ଦେଖିବା କଥା। ଇଆଡ଼ୁ ପାରାଦୀପ ଯାଇଛି ରାଜନଗର ଘରସୁଦ୍ଧା, ଆଜ୍ଞା ହଁ ବୁଲି ଆସିବ ଏଠି ରାଜନଗର, ବୁଲା ହେଇନି ତମେ ଗୋଟେ କଥା କଲେଣି ସେଟା।